ପର ଭୋଟର 9ଟି ଚିତ୍ର ଭୋଟ ପାଇଁ ନୋଟକୁ ଶାସକ ଦଳ ଅସ୍ତ୍ର କରିଥିବା ଚର୍ଚ୍ଚା ପୁଳା ପୁଳା ପ୍ରମାଣ ପରେ ବି ଚୁପ୍ ପ୍ରଶାସନ ଚୁପ୍ ନିର୍ବାଚନ ଅଧିକାରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପିର ସତ୍ୟାଗ୍ରହ ଦେଖନ୍ତୁ ଏ 9 ଚିତ୍ରକୁ ଧାମନଗର ଖଙ୍ଗରାରେ ବିଜେଡି ସମର୍ଥିତ ସରପଞ୍ଚଙ୍କ ଦିଅର ଟଙ୍କା ବାଣ୍ଟୁଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରିଲେ ଲୋକେ ପୁଲିସକୁ ଡାକିଲେ ପ୍ରମାଣ ଦେଲେ ହେଲେ ପୁଲିସ ତାଙ୍କୁ ଖସାଇ ଦେଲା ଆଉ ଇଏ ତା ପରର ଚିତ୍ର ଲୋକେ ଉଭୟ ପୁଲିସକୁ ଓ ଧରାପଡ଼ିଥିବା ଏ ବାବୁଙ୍କୁ ଅଟକ ରଖିଲେ ଧାମନଗର ଏନ୍ଏସିରେ ଭୋଟ ପାଇଁ ନୋଟ୍ ବାଣ୍ଟୁଛନ୍ତି ଏନ୍ଏସିର ସ୍ୱଚ୍ଛ ସାଥୀ ରଜିଆ ବିବି ବିଜେଡି ଶୋଭାଯାତ୍ରାକୁ ଯାଇଥିବା ଏସ୍ଏସ୍ଜି ଗ୍ରୁପ୍ର ମହିଳାଙ୍କୁ ବାଣ୍ଟୁଥିଲେ ଟଙ୍କା ଏ ଭିଜୁଆଲ୍ ଭାଇରାଲ୍ ହେବା ପରେ ଅଭିଯୋଗ ପହଞ୍ଚିଲା ରାଜ୍ୟ ନିର୍ବାଚନ ଅଧିକାରୀ ଓ ଭାରତର ମୁଖ୍ୟ ନିର୍ବାଚନ କମିଶନଙ୍କ ପାଖରେ ପୁଲିସ ମାମଲା ରୁଜୁ କରି ଚୁପ୍ ବସିଲା ଦୋବଲ ପଞ୍ଚାୟତର ଇଟୁଆରେ ଟଙ୍କା ବାଣ୍ଟୁଥିବା ବେଳେ ଧରାପଡ଼ିଲେ ଦୁଇ ମହିଳା ଖାମରୁ ବାହାରିଲା 4000 ଟଙ୍କା ହରିପଡ଼ା ପଞ୍ଚାୟତର ଦକ୍ଷିଣ କୁଡ଼ିଆ ଗାଁରେ ଟଙ୍କା ବାଣ୍ଟିବା ବେଳେ ହଟହଟା ହେଲେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ରାଇଟ୍ ହ୍ୟାଣ୍ଡ କୁହାଯାଉଥିବା ଏ ଭଦ୍ର ବ୍ୟକ୍ତି ଲୋକେ ଧରିଲେ ପୁଲିସର ଜିମା ଦେଲେ କିନ୍ତୁ ଅଭିଯୋଗ ପୁଲିସ ଛାଡ଼ିଦେଲା ତାପରେ ମୁହାଁମୁହିଁ ହେଲେ ବିଜେଡି ଓ ବିଜେପି ଦହିପୁର ପଞ୍ଚାୟତର ନାରାୟଣପୁରର 12 ନମ୍ବର ୱାର୍ଡ ଏସ୍ଏସ୍ଜି ଗ୍ରୁପ୍ର ମହିଳାଙ୍କୁ ଟଙ୍କା ବାଣ୍ଟିବା ବେଳେ କିଛି ମହିଳା ପ୍ରତିବାଦ କଲେ ଟଙ୍କା ମିଳିନଥିବା ମହିଳା ବି ହୋହାଲ୍ଲା କଲେ ନବୀନ ପଟ୍ଟନାୟକ ଟଙ୍କା ଦେଇଛି ସେଇଥିପାଇଁ ମୁଁ କି ଟଙ୍କା କହିଲା ସେ ଭୋଟ ପାଇଁ ମୁଁ ଭୋଟ ପାଇଁ ଯଦି ଆମେ ନେବୁ କହିଲା ତମେ ଯଦି ଟଙ୍କା ନେବ ଶଙ୍ଖ ଚିହ୍ନରେ ଭୋଟ ଦେବ କହିଲେ ଏଟା ତୁମ ଗ୍ରୁପ୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ଆଉ ଦୁଇଟା ମେମ୍ବର ନେଇକି ପହଞ୍ଚିବ ସେଠି ସିଏ ଉପରୁ ସାର୍ ଆସିଛନ୍ତି ଗ୍ରୁପ୍ରେ 4000 ଟଙ୍କା ଲେଖା ଦିଆଯାଉଛି ଶ୍ୟାମସୁନ୍ଦରପୁରରେ ଭୋଟ ଫର୍ ନୋଟ୍ର ଏ ଚିତ୍ରକୁ ବି ଦେଖନ୍ତୁ ଟଙ୍କା ବାଣ୍ଟିବା ବେଳେ ଧରା ପଡ଼ିଲେ ସରପଞ୍ଚ ବାବୁ ପାଳିଆବିନ୍ଧାର ରାମାନୁଜ ଏସ୍ଏସ୍ସି ଗ୍ରୁପ୍ର ମହିଳାଙ୍କୁ ଟଙ୍କା ବାଣ୍ଟିବା ବେଳର ଚିତ୍ର ସାମ୍ନାକୁ ଆସିବା ପରେ ତାତିଥିଲେ ଲୋକେ ରାଧାବଲ୍ଲଭପୁର ଝାଟିଆ ସାହିରେ ଏସ୍ଏସ୍ଜି ଗ୍ରୁପ୍ ବୈଠକରେ ଟଙ୍କା ବଣ୍ଟାର ଏ ଭିଜୁଆଲ୍ ଭାଇରାଲ୍ ହେଲା ସବୁ କ୍ଷେତ୍ରରେ ନୋଟ୍ ଫର୍ ଭୋଟ୍ର ଏ 9 ଚିତ୍ର ଅବାଧ ଓ ନିରପେକ୍ଷ ନିର୍ବାଚନ ସ୍ଲୋଗାନର ଧଜିଆ ଉଡାଇଛି ଏସବୁ ପ୍ରମାଣ ପାଇବା ପରେ ବି ଆକ୍ସନ ନେଉନାହାନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରମାଣ ମିଳିଥିବା ଅଭିଯୁକ୍ତଙ୍କ ଉପରେ ତୁରନ୍ତ ଆକ୍ସନ ପାଇଁ ଭଦ୍ରକ ଏସ୍ପିଙ୍କ ଅଫିସ୍ ଆଗରେ ସତ୍ୟାଗ୍ରହ କରିଛି ବିଜେପି ଆଶା କରୁଛୁ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କିନ୍ତୁ ତାଙ୍କ ପ୍ରତିଶ୍ରୁତି 12 ଘଣ୍ଟା ବର୍ତ୍ତମାନ ହୋଇଗଲାଣି ଯଦି ଆଉ 12 ଘଣ୍ଟା ଭିତରେ ନ କରୁଛନ୍ତି ଆମେ ପୁଣି ଏ ବିଷୟରେ ଗଭୀର ଭାବରେ ଚିନ୍ତା କରି ନିଷ୍ପତ୍ତି ଗ୍ରହଣ କରିବୁ ଗୋଟିଏ ପଟେ ବିଜେଡିକୁ ଭୋଟ୍ ବିଭାଜନ ସହ ଅନୁକମ୍ପାଟର ଯୋଗୁଁ ଶାସକ ଦଳ ଭୋଟ୍ ପାଇଁ ନୋଟ୍କୁ ଆଶ୍ରା କରିଛି ବୋଲି ଚର୍ଚ୍ଚା ହେଉଛି କୌଣସି ଉପନିର୍ବାଚନରେ ପ୍ରଥମ ଥର ପାଇଁ ବିଜେଡି ଭିତରୁ ଉଠିଛି ବିଦ୍ରୋହର ସ୍ୱର ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ଦେଇଥିବା ସ୍ୱାଭିମାନର ନାରା ଭିତରେ ବିଜେଡିକୁ ଘାରିଛି ଭୋଟ୍ ବିଭାଜନର ଡର
ସେପଟେ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରତି ବଢ଼ୁଥିବା ଅନୁକମ୍ପା ବି ବିଜେଡି ଶିବିରରେ କମ୍ପନ ଆଣିଛି। ପ୍ରଚାର ବେଳେ ସୁରଜଙ୍କ ପ୍ରତି ମହିଳାଙ୍କ ଆଶୀର୍ବାଦର ଏହି ଚିତ୍ର ଶାସକ ଦଳର ମହିଳା ଦୁର୍ଗକୁ ଦୋହଲାଇ ଦେଇଛି। ଧାମନଗରରେ ବିଜେଡିର ଯାଜପୁରିଆ ନେତାଙ୍କ ହାକିମାତିକୁ ଗ୍ରହଣ କରୁନାହାନ୍ତି ନିଜ ଦଳର ଅନ୍ୟ ନେତା, ସେଇଥିପାଇଁ ଚର୍ଚ୍ଚା। ପ୍ରଚାର ବେଳେ ଦଳର ଗୋଟିଏ ଗୋଷ୍ଠୀ ଗୋଟି ଚଳାଇ ପ୍ରମିଳା ମଲ୍ଲିକଙ୍କୁ ଡାଲି ଚୋରଣୀ ଡାକି ଅପମାନିତ କରିବାକୁ ଯୋଜନା କରିଥିଲେ। ଧାମନଗରରେ ମୁସଲିମ ଭୋଟ ବି ଏଥର ବିଜେଡି ପାଇଁ ମୁଣ୍ଡ ବ୍ୟଥା ବଢ଼ାଇଛି। ସଂଖ୍ୟାଲଘୁ ଭୋଟର ଶାସକ ଦଳକୁ ସିଧା ହମଲା କରୁଥିବାରୁ ଏଥର ସେମାନଙ୍କ ଭୋଟ ହାତେଇବା ସହଜ ହୋଇନପାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।